ଗାଡ଼ି ଆସି ମୋ ନଆ ଘରେ ଡାକିଛନ୍ତି। ମୁଁ ନଆ ଆସି କେମିତି ରହିପାରିବି କହିଲ? ମୁଁ ଆଜି ବହୁତ ଖୁସି ମାମା, ମୁଁ ଆଜି ବହୁତ ଖୁସି। ରତ୍ନାକୁ ପଚାର ରାହୁଲଙ୍କୁ ରିସିଭ୍ କରିବା ପାଇଁ ସେ କାହିଁକି ଆସିଛି? ନାଇଁ ନାଇଁ, ରାହୁଲଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଲା ତ ସେଇଥିପାଇଁ ଚାଲି ଆସି। ଦଶ ବର୍ଷ ପରେ ରାହୁଲ ଆଜି ଘରକୁ ଫେରୁଛି, ତୁ କ'ଣ ଭାବିଛୁ ଟ୍ରେନ୍ରେ ଓହ୍ଲେଇ ସେ ପ୍ରଥମେ ତୋ ମୁହଁ ଦେଖିବ କାହିଁ? ତା ପରିବାରର ଅନ୍ୟ ସମସ୍ତେ କ'ଣ ମରିଗଲେଣି? ତମେ ଏମିତି କ'ଣ କହୁଛ? ଯାହା ହେଲେ ସେ ତମ ପୁଅ। ନାଇଁ ନାଇଁ ମାମା, ଡାଡ଼ି ତ ଠିକ୍ କହିଛନ୍ତି, ସତରେ ମୋ ମୁହଁଟା ବହୁତ ଅଶୁଭ, ବହୁତ ନାଇଁ ଅଶୁ, ଏସବୁ ତୋର ଭୁଲ ଧାରଣା। ନାହିଁ ମାମା, ଯେଉଁ ଶାଢ଼ୀଟାକୁ ଡାଡ଼ି ଆଣିଥିଲେ ଆମ ଘରେ ରଖିବା ପାଇଁ, ପ୍ରଥମେ ସେ ଶାଢ଼ୀଟାକୁ ମୁଁ ଧରିଥିଲି, ଦୁଇ ଦିନ ପରେ ସେ ଶାଢ଼ୀଟା ମରିଗଲା। ଆଜି ରାହୁଲ ଟ୍ରେନ୍ ବୋଲି ମୁଁ ମୁହଁ ଦେଖିଲେ ଯଦି ରାହୁଲ କିଛି ହେଇଯାଏ ସବୁ ଜିନିଷ ଜାଣିପାରୁଛି ବୁଝିପାରୁଛି, ତାହେଲେ ମୁଁ ବାରଣ କରିବା ସତେ ବି ବାରମ୍ବାର ଭୁଲ କରୁଛି କାହିଁକି? କାହିଁକି ରାହୁଲଙ୍କୁ ରିସିଭ୍ କରିବା ପାଇଁ ସେ ଷ୍ଟେସନ ପର୍ଯ୍ୟନ୍ତ ଆସିଛି? ଡାଡ଼ିକୁ ବୁଝେଇ ଦିଅ ମାମା, ଚନ୍ଦ୍ରରେ ଗ୍ରହଣ ଲାଗିଲେ ଲୋକମାନେ ଦେଖିବାକୁ ତାକୁ ପସନ୍ଦ କରନ୍ତିନି, ଅନେକ ଲୋକ ତାକୁ ଘୃଣା କରିଥାନ୍ତି। ଏ କଥା ଚନ୍ଦ୍ର ଜାଣି ସୁଦ୍ଧା ପୃଥିବୀ କି ନିକଟରେ ପାଇବା ପାଇଁ ଗୋଟାଏ ସରଳରେଖା ରହିଥାଏ, କାହିଁକିନା ଚନ୍ଦ୍ର ପୃଥିବୀ ହେଉଛନ୍ତି ଗୋଟିଏ ଆକାଶ ମାଆର ସନ୍ତାନ। ବୁଝେଇ ଦିଅ, ଚନ୍ଦ୍ରରେ ଗ୍ରହଣ ଲାଗିଲେ ବି ଲୋକେ ତାକୁ ହଳଦୀ ପାଣିରେ ଦେଖନ୍ତି, କିନ୍ତୁ ଇଏ ଏମିତି ଗୋଟେ ଗ୍ରହଣ ଲୋକ ଚନ୍ଦ୍ର, ତା ମୁହଁକୁ ହଳଦୀ ପାଣିରେ ବି ଦେଖିବା ମନ। ଚନ୍ଦ୍ରରେ ଗ୍ରହଣ ଲାଗିଲେ ଲୋକମାନେ ତାକୁ ଅଶୁଭ ବୋଲି ମାନନ୍ତି, କିନ୍ତୁ ଚନ୍ଦ୍ରରେ କେବେ କଳଙ୍କ ନଥାଏ। ପୃଥିବୀର ଛାଇ ପଡ଼ି ଚନ୍ଦ୍ର କିଛି ସମୟ ପାଇଁ ଅଦୃଶ୍ୟ ହୋଇଯାଆନ୍ତି, ଆଉ ଯାହାକୁ ଲୋକମାନେ କହନ୍ତି ଚନ୍ଦ୍ରରେ ଗ୍ରହଣ ଲାଗିଛି। ଠିକ ଅଛି ସାର୍, ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚୁଛି। ଓକେ ସାର୍, ଓକେ। ତମେ ପରା ରାହୁଲଙ୍କୁ ରିସିଭ୍ କରିବାକୁ ଯିବ? ଆମେ ଓକିଲାତି କରୁଥିଲା ପରା, ଦେଖ ସାର୍ ପହଞ୍ଚୁ ପହଞ୍ଚୁ, ନିଶ୍ଚୟ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହବ, ଏ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ଖବରଦାର ରତ୍ନ, ତାକୁ କହ ଶୀଘ୍ର ଚାଲିଯାଉ, ଆଉ ଯିବା ପାଇଁ ଯଦି ପାଖରେ ଅଟୋ ଫେୟାର ନାହିଁ ତାହେଲେ ନିଅ। ଶୁଣ, ଆମ ରାହୁଲ ଟ୍ରେନ୍ରୁ ନେଇ ପ୍ରଥମେ ଯେମିତି ୟା ମୋହର ଦେଖେ ଭାଇ, ରାହୁଲ ପ୍ରଥମେ ଟ୍ରେନ୍ ଓହ୍ଲେଇ ତୋରି ମୁହଁକୁ ଦେଖିବ। ନାଇଁ ନାଇଁ ମାମା, ମୁଁ ଏଠି ରହିଲେ ମାନେ ଡାଡ଼ି ବହୁତ ଜୋର ରାଗିବେ। ସେ ତ ଡାଡ଼ି ହେଲେ, ମୁଁ ତ ମାମା କହୁଛି, ବହୁତ କହିଲେଣି ବହୁତ ଶୁଣିଲିଣି, ହେଲେ ଆଉ ନୁହଁ, ମୁଁ ଆଜି ପ୍ରମାଣ କରିଦେବାକୁ ଚାହେଁ ତୋ ମୁଁ ଅଶୁଭ ନୁହଁ, ତୋ ମୁଁ ହେଉଛି ଶୁଭ। ରାହୁଲ, ଏଇଟା ଯୁବ ଭିଜିଟିଂ କାର୍ଡ, ଆବଶ୍ୟକ ପଡ଼ିଲେ ମୋତେ ଭେଟ କରିବ। ଓକେ ରାହୁଲଙ୍କୁ ରିସିଭ୍ କରିବାକୁ ନଯାଇ ଡାଡ଼ିଙ୍କ ପାଖକୁ ଚାଲିଯିବାର କାରଣ ମୁଁ ତ କିଛି ଜାଣିପାରୁନି। ଜଣ ଜଣ କରି ସମସ୍ତେ ଆସିଛନ୍ତି, ମୁଁ ବି ଆସିଛି ରାହୁଲ, କାହିଁକି ଜାଣିଛ ନା? ଅନେକ ବର୍ଷ ହେଇଗଲେ ତତେ ଦେଖିନଥିଲି, ତ ଦେଖିବା ପାଇଁ ଭାରି ଇଚ୍ଛା ହେଲା, ଚାଲି ଆସିଲି। ଆସିଲି ରାହୁଲ, ଆଗେ ତମେ ତତେ ଆଖି ପୁରେଇ ଦେଖିସାରିବି, ତାପରେ ଯୋଗ ତମକୁ ଏଠିକି ଆସିବ କିଏ କହିଲା? ନାଇଁ ମୋତେ କିଏ କହିନାହାନ୍ତି, ଅନେକ ବର୍ଷ ହେଲା ତତେ ଦେଖିନଥିଲି, ତ ଦେଖିବା ପାଇଁ ଭାରି ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିବ। ଇଚ୍ଛା ହେଲା ବୋଲି ଷ୍ଟେସନକୁ ଚାଲି ଆସିବ। ହଁ, ପ୍ରେଷ୍ଟିଜ୍ ତଳେ ପକେଇବ? ନାଇଁ ନାଇଁ ରାହୁଲ, ଡାଡ଼ି ବି କେମିତିଆ ଲୋକ କେଜାଣି, ଘରେ ପହଞ୍ଚିବା ପରେ ଡାଡ଼ିଙ୍କ ସହିତ ମୋର କଥା। ନାଇଁ ନାଇଁ ରାହୁଲ, ଡାଡ଼ି କିଛି କହିବୁନି, କାହିଁକିନା ଡାଡ଼ି ଯେମିତି ଲୋକଟା ଜାଣିଲା ମାନେ ବହୁତ ଜୋର ରାଗିବେ। ଏଇସବୁ ରାହୁଲ, ମୁଁ ତ ତୋର ଦେଖିସାରିଲିଣି, ଆଉ ତୋର ରାଗିବା ଦରକାର ନାହିଁ, ତୁ ଥ ବରଂ ମୁଁ ଚାଲି ଯାଉଛି, ଶୀଘ୍ର ଯାଉ। ହଁ ଶୁଣ, ଦିଲ୍ଲୀରୁ ମୋ ସାଙ୍ଗେ ପାୟଲ ଆସିଛି, ସେ ଜାଣିବ ତମେ ମୋ ଭାଇ ବୋଲି, ତାହେଲେ ମୁଁ ମୁହଁ ଦେଖେଇ ପାରିବି। ରାହୁଲ ତମେ କୁଆଡେ ଚାଲି ଯାଇଥିଲ? ତମେ ଜାଣିଛ ଆଜି କୁଲି ମାନଙ୍କର ଷ୍ଟ୍ରାଇକ୍। ରାହୁଲ ଅନେକ ବର୍ଷ ହେଇଗଲାଣି, ତାଙ୍କ ଘରେ ରହିକିରି ମୁଁ କାମ କରୁଛି, ଆପଣମାନେ ଥାଉ ତ ଆଜ୍ଞା, ମୁଁ ଶୁଣିବି କିଛି ମାଇଣ୍ଡ କରିବି।
ଦେଖିବିନି। ଏ ଯୋଉ ଷ୍ଟେସନ ଆଲବର୍ଟ ଆମ ଘରଟା, ଏ ସାମାନଟା ଟିକେ ଆମ ଘର ଯାଇ ନେଇଯିବେ। ହଁ ସେ ନେଇଯିବେ। ଆରେ ବାବା, ଏ ଜିନିଷଟା ଏମିତି କେତେ ଉଜର ହବ କି? ଶୁଣ, ତାଙ୍କୁ ତାଙ୍କ ଘରେ ନେଇ ଛାଡ଼ି ଦେଇ ଆସିବୁ, ଅଧା ରାସ୍ତାରେ ଏକୁଟିଆ ଛାଡ଼ି ଘରକୁ ଫେରିବୁନି। ନାଇଁ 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 ବାବୁ, ଆପଣ ତ ବ୍ୟସ୍ତ ହୁଅନ୍ତୁନି ବାବୁ। ଘରେ ବୋଝକୁ ଉଠେଇ ସାରିବା ପରେ ମାଲିକର ବିନା ଅନୁମତିରେ ମୋ ପଟାକୁ ତଳେ ଥୋଇପାରିବି ବାବୁ? ମୁଁ ପୁରା ବୋଝିଆ ହେଇ ପୁରା ବୋଝ ଉଠେଇ ସାରିଲେଣି। ଆପଣ ତ ବ୍ୟସ୍ତ ହୁଅନ୍ତୁନି ବାବୁ, ମ୍ୟାଡ଼ାମଙ୍କର କିଛି ଅସୁବିଧା ହେବନି, ମୁଁ ତାକୁ ନେଇ ଭଲରେ ଭଲରେ ଘରେ ପହଞ୍ଚି ଦେଇ ଆସିବି। ଆସନ୍ତୁ ଆଜ୍ଞା, ଆସନ୍ତୁ। ତମେ କାନ୍ଦୁଛ? ନାଇଁ ଆଜ୍ଞା, କାନ୍ଦିବି କାହିଁକି। ଆପଣ କେବେ ଗଧ ଘୋଡ଼ା ଏମାନଙ୍କୁ ଆଖିକି ଦେଖିଛନ୍ତି? ଏମାନଙ୍କ ପାଖରେ ତ ସବୁବେଳେ ପାଣି ବହୁଥାଏ, ଆପଣ ସେସବୁ କାହିଁ ଦେଖୁଛନ୍ତି? ଡେରି ହେଉଛି ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ। ତମେ ସବୁ ନେଇ ଥାନାକୁ ଆସ, ମୁଁ ଯାଇ ଥାନାରେ ପହଞ୍ଚୁ। ଓକେ ଓକେ। ରାହୁଲ କୋଉଠି ଓହ୍ଲେଇଲା ଜାଣିପାରିଲିନି ତ, ପଛପଟକୁ ପଳେଇଲି। ରାହୁଲ, ତମ ମା ଆସିଲି ମାନେ ତୁ ତା ସହିତ ଘରକୁ ଯା, ମୁଁ ଅଫିସିଆଲ ମ୍ୟାଟରଟା ସଲ୍ଭ କରି ଘରେ ଯାଇ ପହଞ୍ଚୁଛି। ଆସୁଛି ରତ୍ନା। ତୁ କହିଲୁ ମାମା, ତୁ ଯାଇଥିଲୁ କୁଆଡ଼େ? ମୁଁ ଟ୍ରେନ୍ରୁ ଓହ୍ଲେଇ ଦେଖି ତୁ ଏଇଠି ଛିଡ଼ା। ଆରେ ନାଇଁ, ସେ କୁଆଡ଼େ ନାଇଁ, ତୁ ଚାଲ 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 ଚାଲ। କ'ଣ ହେଇଛି ମାମା? ଏଇ କିଛି ନାଇଁ ତ। ମିଛ କହୁଛୁ ତୁ? ପିଲାଦିନେ ଯେତେବେଳେ ମୁଁ 5 ଘଣ୍ଟା ପରେ ସ୍କୁଲରୁ ଫେରେ, ତୁ ମୋତେ ଟିକେ ହସି ହସି ଗଡ଼ିଯାଉ, ଆଉ ତୋ ଛାତିରେ ଚାପି ଧରେ, ତୋ ଆଖିରୁ ଲୁହ ଛଡ଼େଇବ। ଆଜି ମୁଁ ଏତେ ବର୍ଷ ପରେ ତୋ ପାଖକୁ ଫେରୁଛି, ଅଥ ତୁମର ଟିକିଏ ବି ହସ ନାହିଁ। କ'ଣ ହେଇଛି ମାମା, କହ ନା। ଆରେ ନାଇଁ, ସେସବୁ ଛାଡ଼ିଲୁ, ମୋତେ ଏକ ଟ୍ରେନ ଓହ୍ଲେଇ ଯାହା ସାଙ୍ଗରେ କଥା ହଉଥିଲୁ ସେ ଲୋକ କିଏ? ଓ ସେ ଲୋକ, ସେ ତ ବହୁତ ବଡ଼ ବିଜନେସମ୍ୟାନ, ଦିଲ୍ଲୀରେ ତାଙ୍କ ବିଜନେସ୍ ଚାଲିଛି, ଏବେ ସେ ଏହି ସହରରେ ରହିବ ବୋଲି ସିଦ୍ଧାନ୍ତ ନେଇଛନ୍ତି। ତାଙ୍କ ନାଁଟା କ'ଣ କହିଲୁ? ଜଗଦୀପ ଶଙ୍କର ସାମନ୍ତରାୟ। ଜଗଦୀପ ଶଙ୍କର ସାମନ୍ତରାୟ କ'ଣ ହେଲା ମାମା? ତୁ କ'ଣ ତାଙ୍କୁ ଆଗରୁ ଜାଣି? ନା ନା, ସେ କ'ଣ ତୋର ସିନା, ତାହେଲେ ଘରକୁ ଯିବା କଥା ନ କହି ଷ୍ଟେସନରେ ତାଙ୍କ କଥା ମୋତେ କାହିଁକି ବୋଲି? ସତେ ତ, ମୁଁ ତ ଏ କଥାଟା ପୁରା ଭୁଲି ଯାଇଥିଲି। ମାନେ ସୀତା ବିବାହ କରିବୁ ରାମଚନ୍ଦ୍ର ବି ଜାଣିଥିଲେ, କସ୍ତୁରବା ବିବାହ କରିବୁ ଗାନ୍ଧୀଜୀ ସବୁ ପାଠ ପଢ଼ୁଥିଲେ, ବାସ୍ ସେମିତି ଗୋଟେ ଅଜଣା ଜଣ ସବୁ ବାହା କରିଲେ, ଏଥିରେ ଅସୁବିଧା ରହିଲା ଫାଇନାଲ। ଆଚ୍ଛା, ଏଇଟା ବି ଫାଇନାଲ।
ମୁଁ ଜାଣିଛି ତମେ ସତୁରୀ ସତ ମୋତେ ରାକ୍ଷୀ ବାନ୍ଧିବ ଆଉ ଜଣେ ହାତ ଧରି ନଡ଼ି ପଡ଼ିବ ମାନେ ତମ ଚାଲି ଚଳନ ଯାହା ମୁଁ ଲକ୍ଷ୍ୟ କରୁଛି ତ ଫାଇନାଲ ମୋ ହାତରେ ରାକ୍ଷୀ ମୁଁ କାହିଁକି ଲକ୍ଷ୍ୟ କରୁଛି ତମର ମୋର ଦୃଷ୍ଟି କେତେ ବର୍ଷ ହେଇଗଲ କେତେ ବର୍ଷ ତିନି ବର୍ଷ କେତେ ସହଜରେ କରିପାରୁଛ ଆଚ୍ଛା ତିନି ବର୍ଷ ଭିତରେ ଆମର ଦୋସ୍ତି ତିନି ବର୍ଷ ଭିତରେ ଥରୁଟିଏ ପାଇଁ ତ ମୋତେ ଆଇ ଲଭ୍ ୟୁ କହିଛ ବାସ୍ ଯେତେବେଳେ ତୁମେ ଥରୁଟିଏ ପାଇଁ ଆଇ ଲଭ୍ ୟୁ କହିପାରୁନ ତାହେଲେ ମୁଁ କେମିତି ଜାଣି ତୁମେ ମୋତେ ମ୍ୟାରେଜ୍ କରିବ ଆଉ ମୁଁ ସେଥିପାଇଁ ଆଗରୁ ରେଡ଼ି ହେଇକି ଆସି ଏଇଟା ରାକ୍ଷୀ ବାନ୍ଧିଦିଅ ମୋ ହାତରେ ରାକ୍ଷୀ ବାନ୍ଧିଦିଅ ମୋତେ ଭାଇ କରିଦିଅ ବାସ୍ ମାମା ଲଗ୍ନ ମାମା ଷ୍ଟେସନ ଯାଇ ପାଣି ପାଣିଆ କଥା ଷ୍ଟେସନ ଯାଇ ଏଠି କ'ଣ କରୁଛୁ କ'ଣ କରୁଛୁ ଏଠି ଯାଇଥିଲି ଯାଇଥିଲୁ ହେଲେ ସେ ଆସିନି ଆସିନି ଆସିଲାନି ଆସିନି ବସିଲା ପରେ ମୋତେ ଫୋନ କରିଥିଲା ଆସିଲାନି କେମିତି ନାଇଁ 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 ତୁ ମିଛ କହୁଛୁ ତୁ ଷ୍ଟେସନ ଯାଇନୁ ଲଗ୍ନ ଆସି ଫୋନ ଯାଇଛି ଦୁଇ ଜଣ ଯାକ ମିଶିକି ଗପ କାହିଁ କହୁଛି ମୁଁ ସମୟକୁ ଷ୍ଟେସନରେ ଦେଖିଥିଲି ମୋ ଭାଇ ପରା ଆଜି ଦିଲ୍ଲୀରୁ ଫେରୁଛନ୍ତି ସେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ଆମେ ଦୁଇ ମିଶ ପାଇଲୁ କ'ଣ କେତେ ଖୋଜିଛୁ ମାନେ ପାଇଲେ ଦିଲ୍ଲୀରୁ ଆସିନି ଆସିନି ତାହେଲେ ମୁଁ କିଏ କିନ୍ତୁ ତମେ ମୋ କଥା ମାନି ମୋ ଭାଇର ଜଲ୍ଦି ବାହାଘର କରାଇ ଦିଅ ଦେଖିବା କେମିତି ବୁଝିବ ଘରେ ପାଦ ସେ ତ ଠିକ କହୁଛି ଓକିଲାତି ପାସ୍ କରିସାରିଲାଣି ଓକିଲାତି କରିବ ଏବେ ତାର ବାହା ହବ କିନ୍ତୁ ତା ପୂର୍ବରୁ ତୋ ବାହାଘର କରିଦେବା ଉଚିତ ବୁଝିପାରୁନି ବୁଝିବା ଭିତରେ କଣ ଗୋଟା ତୁ ଦିଲ୍ଲୀରେ କାହାକୁ ଭଲ ପାଉଛୁ ନା ଏଇ ସେ ଦିଲ୍ଲୀ ଅଛନ୍ତି ନା ତୋ ସହିତ ଓଡ଼ିଶା ଆସିଛନ୍ତି କହ ମୁଁ କୁହ ହଁ ଭାଇ ପଡ଼ିଛି ସେତେବେଳେ ସେ ବାହାରେ ହେଇଛନ୍ତି ମାନେ ମୁଁ ତ ଏକଦମ ଭୁଲି ଯାଇଛି ଆରେ ଆସ ଘର ଭିତରକୁ ଆସ ତମେ ବାହାରେ କେମିତି ହେଇଛ ଆସ ବି ତୁ ସେଥିରୁ ବାହାରେ ଠିଆ କରିଛ ମାମା ନାଇଁ ନାଇଁ ଭାଇ ଜଣେ ମାମୁଲି ଲୋକ ମୋ ଲଗେଶ୍ୱରରେ ବାହାରେ ଠିଆ ହେଇଛନ୍ତି ମୁଁ କେତେ କଣ ଭାବି ସାରିଲି ଯାହା ଭାବିଲୁ ଭାବିଲୁ ଏବେ ମୋତେ ₹100 ଚେଞ୍ଜ ଦେଲୁ ଚନ୍ଦନପୁର ପାନପତ୍ର ହେଇଛି ଘରେ ପହଞ୍ଚୁ ନୀଳା ଲଗେଇ ସାରୁନି କେବଳ ₹100 ମାଗୁଛୁ ମୁଁ ଦେଖେ ଲଗ୍ନ ମାମାଙ୍କୁ ଶିଖେଇଲା ମୋ ପାଖେ ₹100
ବାବା ଏଇଠି ରଖ। ଆଚ୍ଛା ଠିକ ଅଛି ଆଜ୍ଞା ମୁଁ ରଖିଦେବି ସାଙ୍ଗେ ସାଙ୍ଗେ। ଆଚ୍ଛା ମୁଁ ଦେଖୁଛି ତମେ ବଡ଼ ଆଶ୍ଚର୍ଯ୍ୟ ଲୋକ। ଆରେ ତମେ ସେତେବେଳେ ବାହାର କାହିଁକି ଠିଆ ହେଇଥିଲ, ଘର ଭିତରକୁ ନ ଆସିକି? ଆପଣ ତ ମୋତେ ଘର ଭିତରକୁ ଡାକି ନଥିଲେ ନା। କ'ଣ କହିଲ କ'ଣ କହିଲ, ମୁଁ ଘର ଭିତରକୁ ଡାକିବିନି ବୋଲି ତମେ ଆସିବନି? ନାଇଁ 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 ଦେଖନ୍ତୁ ଆଜ୍ଞା, ୱିଦାଉଟ୍ ପରମିସନ୍ ଟୁ ହାଉସ୍ ଏଣ୍ଟ୍ରି ଇଟ୍ ଇଜ୍ ଆଉଟ୍ ଅଫ୍ କର୍ସି। ଆରେ ଆଜ୍ଞା ତମେ ଏତେ ସୁନ୍ଦର ଇଂରେଜୀ କହୁଛ, ତମେ ତମ ନିଶା ପାଠ ପଢ଼ିଥିବ? ଆଜ୍ଞା। ଆଚ୍ଛା ମୋତେ କହିଲ ତମେ କେତେ ଯାଏଁ ପଢ଼ିଛ? ଦେଖନ୍ତୁ ଆଜ୍ଞା, ମିଛ ତ କହିପାରିବିନି, ଅଧିକା ପାଠ ପଢ଼ିନି ଆଜ୍ଞା, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି, କିନ୍ତୁ ଭଲ ଇଂରାଜୀ କହିପାରେ ପଢ଼ିପାରେ ମଧ୍ୟ। ତମେ ଏତେ ସୁନ୍ଦର ଇଂରାଜୀ କହୁଛ, ଆଉ ତାପରେ ରାହୁଲ କହରେ ଚାକର କାମ କରୁଛ? ଆଜ୍ଞା। ଆଚ୍ଛା ମୋତେ ଗୋଟେ କଥା କହିଲ, ତମେ ତାଙ୍କ ଘରେ କେତେ ବର୍ଷ ହେଲା କାମ କଲଣି? ବହୁତ ବର୍ଷ ହେଲା କରୁଛି ଆଜ୍ଞା, ବହୁତ ବର୍ଷ ହେଲା କାମ କରୁଛି। ସେତେବେଳେ ରାହୁଲ ବାବୁ କେତେ 4-6 ମାସ ହେଇଥିବେ କି ନାହିଁ, ଏତେ ବର୍ଷ ହେଲା ତାଙ୍କ ଘରେ କାମ କଲଣି? ଆଜ୍ଞା। ଆଚ୍ଛା ସେମାନେ ତମକୁ କେତେ ଟଙ୍କା ସାଲେରୀ ଦିଅନ୍ତି? ନାଇଁ ଆଜ୍ଞା, ସାଲେରୀ କ'ଣ ଦେଇପାରିବେ, ପେଟକୁ ମୋଟାଇ ଖାଉଛି, ଦେହ ଖଣ୍ଡେ ବିନ୍ଧୁଛି, ମୋ ଭଳି ଗୋଟେ ମଣିଷକୁ ସାଲେରୀ ବା କ'ଣ ଦେଇପାରିବେ ଆଜ୍ଞା? ନାଇଁ ଆଜ୍ଞା ନାହିଁ। ଆଚ୍ଛା ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ? ଆଜ୍ଞା କହୁନାହାନ୍ତି, ତମେ ଆମ ଘରେ କାମ କରିବ? ନାଇଁ ନାଇଁ ଆଜ୍ଞା ନାଇଁ ଆଜ୍ଞା, ମୁଁ ପୁରା ରାହୁଲ ବାବୁଙ୍କ ଘରେ କାମ କରୁଛି, ଆପଣଙ୍କ ଘରେ କେମିତି କାମ କରିପାରିବି? ରାହୁଲ ମୋର ବନ୍ଧୁ, ମୁଁ ତାଙ୍କୁ ବୁଝେଇଦେବି, ତମେ ସେ ବିଷୟରେ ଟେନସନ୍ ନିଅନି। ଆଉ ତା ଛଡ଼ା ସେମାନେ ତ ତମକୁ କିଛି ପଇସା ପତ୍ର ଦେଉନାହାନ୍ତି, କିନ୍ତୁ ତା ବଦଳରେ ମୁଁ ତମକୁ ମାସକୁ 5,000 ଟଙ୍କା ଦେବି। ଦେଖନ୍ତୁ ଆଜ୍ଞା, 5,000 କାହିଁକି, ଆପଣ ଯଦି 10,000 ବି ଦିଅନ୍ତି ଆପଣଙ୍କ ଘରେ ମୁଁ କାମ କରିପାରିବିନି, କ୍ଷମା କରିବି। କାହିଁକି କରିପାରିବନି? ନାଇଁ ଆଜ୍ଞା, ଯୋଉଟା ପାରିବିନି କେମିତି କହିପାରିବି ଆଜ୍ଞା। ଆରେ ଯଦି ତମେ ରାହୁଲ ଘରେ କାମ କରିପାରୁଛ, ତାହେଲେ ଆମ ଘରେ କାମ କରିବାର ଅସୁବିଧା କ'ଣ? ଦେଖନ୍ତୁ ଆଜ୍ଞା, ଆପଣ ଯଦି ଜାଣିଥିବେ କି ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଆପଣଙ୍କର ଜାଣିବା ଦରକାର ଆଜ୍ଞା, ବର୍ଷା ହେଲେ ଆକାଶରେ ଇନ୍ଦ୍ରଧନୁ ପଡ଼େ, ଆକାଶରେ ଇନ୍ଦ୍ରଧନୁ ପଡ଼ିବାଟା ଧର୍ମ ବୋଲି ଭାବି କେହି ଯଦି ଭାବେ ବର୍ଷା ପୂର୍ବରୁ ଆକାଶରେ ଇନ୍ଦ୍ରଧନୁ ପଡ଼ୁ ବୋଲି, ସେଇଟା କ'ଣ ସମ୍ଭବ ଆଜ୍ଞା? କ୍ଷମା କରିବେ ଆଜ୍ଞା, ଆପଣଙ୍କ କଥା ମୁଁ ରଖ। ଦେଖନ୍ତୁ ଆଜ୍ଞା, ଆପଣ ସହିତ କଥା ହେଉ, ଅନେକ ସମୟ ଡେରି ହେଇଗଲାଣି, ଆପଣ ଥାନ୍ତୁ ଆଜ୍ଞା। ମୁଁ ଅପା କିଏ ପରା ବୁଲି ଆସିଛି, ହଁ ମାଉସୀ ତାଙ୍କୁ 100 ଦେବା ପାଇଁ କହିଲେ। ଆଜ୍ଞା ବହୁତ ଡେରି ହେଇଗଲାଣି, ଆପଣ ଥାନ୍ତୁ ଆଜ୍ଞା। ମୁଁ ଛିଡ଼ା ହୁଅ, ତମ ବକ୍ସିସ୍ଟା ନେଇକି ଯାଅ। ନାଇଁ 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 ଆଜ୍ଞା, ବକ୍ସିସ୍ ପାଇଁ ଚିନ୍ତା କରିବା ଦରକାର ନାହିଁ, ଅନ୍ୟ କଥା ସମୟ ହେଲେ ମୁଁ ଆସି ନିଜେ ବାଗିକି ନେଇଯିବି, ଆପଣ ଥାନ୍ତୁ ଆଜ୍ଞା। ମୁଁ ଆପଣ କେହି ବ୍ୟସ୍ତ ହୁଅନ୍ତୁନି, ମୁଁ ଅନେକ ବର୍ଷ ହେଇଗଲାଣି ତାଙ୍କ ଘରେ ରହି ମୁଁ କାମ କରୁଛି, ତ ସେଥିପାଇଁ ମୋତେ ସ୍ନେହ ଶ୍ରଦ୍ଧାରେ ସେ ଭାଇ ବୋଲି ଡାକନ୍ତି। ଦେଖନ୍ତୁ ଆଜ୍ଞା, ବହୁତ ଡେରି ହେଇଗଲାଣି, ଲୋକମାନେ ମୋତେ ଅପେକ୍ଷା କରିଥିବେ, ଆପଣ ଥାନ୍ତୁ ଆଜ୍ଞା। ମୋତେ ଜାଣିଛୁ ଲକ୍ଷ୍ନା, ଅନେକ ବର୍ଷ ତଳେ ଜଣେ ଇଂରାଜୀ ନାଟ୍ୟକାରଙ୍କର ଗୋଟେ ଛୋଟିଆ ଗପ ମୁଁ ପଢ଼ିଥିଲି। ସେ ଗପରେ ଅମଣିଷ ପୁଅଟା ନିଜ ମାର ଛାତିର କଲିଜାକୁ ନେଇକି ଗୋଟେ ରାକ୍ଷସକୁ ଦେଇଥିଲା, ମାଟା ରକ୍ତ ଜୁଡ଼ୁଗୁଡ଼ି ହେଇ ଯନ୍ତ୍ରଣାରେ ଛଟପଟ ହୋଇକିରି ଚିତ୍କାର କରୁଥା। ଚିତ୍କାର ଶୁଣିଲା ପରେ ସାହି ଲୋକ ସବୁ ରୁଣ୍ଡ ହେଇକିରି ପଚାରିଲେ, ହେଲେ ମାଉସୀ ନିଜ ପୁଅ ତତେ ଏତେ ଦୁଃଖ ଦଉଛି, ଏତେ କଷ୍ଟ ଦଉଛି, ଆମେ ଏଇଠି ଅଛୁ, ତମକୁ ପଦୁଟାଏ କିଛି କହିପାରିଲୁନି। ଏଇ କଥା ଶୁଣିଲା ପରେ ମାଆଟା କ'ଣ କହିଲା ଜାଣିଛୁ? ମାଆଟା କହିଲା ଯେ ତମେମାନେ ଯଦି ମୋତେ ଦୁଃଖ ଦେଇଥାନ୍ତେ କି କଷ୍ଟ ଦେଇଥାନ୍ତ, ସେ ଦୁଃଖ ସେ କଷ୍ଟକୁ ମୁଁ ମୋ ପୁଅକୁ କହିଥାନ୍ତି, ମୋ ନିଜ ପୁଅ ତ ମୋତେ କଷ୍ଟ ଦେଉଛି, ମୁଁ କହିବି କାହାକୁ? ଆଲୋ ହଁ ଲକ୍ଷ୍ନା, ବାହାର ଲୋକ ଯଦି ମୋତେ ଚାକର ବୋଲି କହିଥାନ୍ତେ, ସେ ଦୁଃଖ ସେ କଷ୍ଟକୁ ମୁଁ ଆସି ମୋ ସାନ ଭାଇକି ଜଣେଇଥାନ୍ତି, ମୋ ପାଠଶାଠ ପଢ଼ିଥିବା ନିଜ ସାନ ଭାଇ ତ ମୋତେ ଚାକର କରି ପଠେଇଦେଲା, ମୁଁ କହିବି କାହାକୁ? ତାମାନେ ରାହୁଲ ନିଜ ଭାଇକୁ ଚାକର ବୋଲି କହିବାକୁ ଗୋଟାବତ କରୁନାହାନ୍ତି, ତାଙ୍କ ଭିତରେ ଏତେ ବଡ଼ ବଡ଼ ଅମର୍ଷ ବୋଲି ଲୁଚି ଅଛି। କ'ଣ ହେଲା, ମୋ ଭଣ୍ଡା ରାହୁଲ ପାଖରେ ଅମର୍ଷ ବୋଲି ଲୁଚି ରହିଛି? ରାହୁଲ ମୋତେ ଠିକଣା ଦେଲା, ମୁଁ ପୁରା ଅପେକ୍ଷା ଅଛି, ତା ଭିତରେ ଅମଣିଷ ବଢ଼ିଆ କେଉଁଠୁ ଆସିଲା, ତାର ଭୁଲ ରହିଲା କେଉଁଠି, ଯେ ୟା ବାପା ପରା ଏଇଟାକୁ ହୀନ ଆଖିରେ ଦେଖେ। ଆଜିକି 25 ହେଲା ବାହାର ପିଲାରେ ୟା ପାଇଁ ଗୋଟେ ରୁମ୍ ଦିଆଯାଇଛି, ଇଏ ସେଇଠି ରହୁଛି, ଏଇଠି କାହିଁକି
କାହିଁକି ଏମିତି ଗୋଟେ ଶାନ୍ତ ସରଳ ମଣିଷ ପ୍ରତି ଏମିତି ବ୍ୟବହାର କରନ୍ତି? ଶାନ୍ତ ସରଳ କିଏ? ଇଏ ଇଏ ମା ହେଇ ତୋ ଆଖି ସିନା ଶାନ୍ତ ସରଳ ବୋଲି ଦେଖାଯାଉଛି, ମୋ ଭିଡ଼େଇ ଘର ପାଇଁ ଇଏ ଗୋଟାଏ ବହୁତ ସମୟ ଡାବୁଙ୍କ ଗୋଟାଏ କାରଣ ମୁହଁ ସମ୍ଭାଳି କଥାବାର୍ତ୍ତା କର କାହିଁକି ତମେ ଭାଇଙ୍କୁ ସେମିତି କ'ଣ କହୁଛ? ଆଉ କେମିତି କହିବି କହୁ, କେମିତି କହିବି କହ, ଇରେ ମାମୁଁ ଯେଉଁ ଗୁଡ଼ା ସବୁ ଆଖିରେ ଦେଖିଛି ମାମୁଁ ସେଇ କଥା କହୁଛି କହ, ତମେ ଦେଖ ତୁ କହିଲୁ ତୁ କହ ୟା ମା ମଲା କାହିଁକି? ତମେ ଏକଦମ ଠିକ୍ କହିଛ ବାବୁ, ମୋ ମା କେବଳ ମୋରି ପାଇଁ ମରିଛି ବାବୁ, କେବଳ ମୋରି ପାଇଁ ଖାଲି କ'ଣ ତୋ ପାଇଁ ତୋ ମା ମରିଛି? ତୋରି ପାଇଁ ବୋଲେ ମୋ ସାନ ମନ୍ଦା ରାହୁଲ ବାମନ ଘାଟି ଜଙ୍ଗଲରେ କୁଆଡ଼େ ନିଖୋଜ ହେଇଗଲା, ଯେ ମା ଦିନ ରାତି ପରିଶ୍ରମ କରି ତାକୁ ଖୋଜି ଖୋଜି ବାମନ ଘାଟି ଜଙ୍ଗଲରୁ ଗୋଟେ ଆଦିବାସୀକୁ ପାଇକି ଜାଣି ମୋ ଭିଣୀ ହାତରେ ଟେକିଦେଲି, ତା ନହେଲେ ସେ ଘରେ ସଞ୍ଜ ଦେବାକୁ କେହି ଗତାନ୍ତେ। କିଛି ବୁଝିପାରିବୁନି, ମୁଁ ମୂଳରୁ କହୁଛି ତୁ ଶୁଣୁ, ମୋ ବଡ଼ ଭଉଣୀ ମାନେ ୟା ମା, ୟା ମା ପେଟରେ ଯେତେବେଳେ ସନ୍ତାନ ହେଲା ଜ୍ୟୋତିଷ ଜାତକ କି କହିଲେ ଯେ ପିଲାକୁ ଯେଉଁ 10 ବର୍ଷ ପୁରିବ ଇଏ ଘରକୁ କାଳ ଗ୍ରାସ କରିବ, ତେଣୁ ଏ ପିଲାଟାକୁ ନଷ୍ଟ କରିଦିଅ। ଓ ଭିଣୀ ପାଠ ପଢ଼ା ଲୋକ ପୋଲିସ ଲୋକ ଜ୍ୟୋତିଷ ଜାତକ ଏଗୁଡ଼ା କ'ଣ, ସେ କଥାଟାକୁ ହସରେ ଉଡ଼େଇଦେଲେ, ଇରେ ମା ତତେ ମିଛ ମୋତେ ସତ, ୟାକୁ ଯେଉଁ ଯେଉଁ 10 ବର୍ଷ ପୁରିଲା ଇଏ ତଣ୍ଡାର, ମୋ ଭିଣୀ ବଡ଼ ଭଉଣୀ ସାନ ଭଜ ରାହୁଲ ବାମନ ଘାଟି ଜଙ୍ଗଲରେ କାର୍ରେ ଆସୁଥିଲେ, ହେ ମା ଏମିତି ଖଣ୍ଡେରେ ଆକ୍ସିଡେଣ୍ଟ ହେଲା, ମୋ ବଡ଼ ଭଉଣୀଟା ସ୍ପଟ ଉପରେ ସଫା ଭିଣୀ ରକ୍ତାକ୍ତ ସାନ ମଜ ରାହୁଲ ଗାଡ଼ି ଛିଟିକି ନାହିଁ ବାମନ ଘାଟି ଜଙ୍ଗଲରେ କୁଆଡ଼େ ନିଖୋଜ ହେଇଛି। ହଁ ଲଗ୍ନା ତୋ ଡାଡି 6 ମାସ ମେଡିକାଲ ଟ୍ରିଟମେଣ୍ଟ ହେଲା ପରେ ଘରକୁ ଫେରିଲା। ଆଚ୍ଛା ମୁଁ ସମସ୍ତ ଗୋଟେ କଥା କହିଲେ କୋଉ କଥା, ଘାଟିପଡ଼ରେ ଯଦି ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା ସେଇ ଗାଡ଼ିରେ ତ ଅଂଶ ବାବୁ ଥିଲେ, ତାହେଲେ ତାଙ୍କର କିଛି ଘଟିଲାନି କେମିତି? ଏ ମା ୟାରି ଗ୍ରହ ପାଇଁ ଏସବୁ ଘଟଣା ଘଟିଲା ମାନେ ବୁଝିଲୁ, ୟାର ଏତିକି ହେଲା ଇଏ ଗାଡ଼ିରୁ ଛିଟିକି ନାହିଁ ୟା ମୁହଁ ଗୋଟା ବଡ଼ ପଥରରେ ମାଡ଼ ହେଇଗଲା, ଗାଡ଼ିରୁ ପଳାଇ ମାଉଁସ ମୁଣ୍ଡରୁ ପଳାଇ ଚମର ଆଉ ଚୁରିଗଲା। ଦେଖୁନ ଦେଖ ତମନେ ସେଇଥିପାଇଁ ସେ ମୁହଁ ଘରେ ରଖିଛନ୍ତି। ଏ ମା ଯଦି ମୁହଁରୁ ଗାମୁଛା ଖୋଲେଇ ଦେବ ଯେ କେହି ଲୋକ ଦେଖିବ ଭୂତ ବୋଲି କହି ହାଉଳୁ ଖାଇ ଦୌଡ଼ିକିରି ପଳାଇବ। ସତରେ ବାବୁ ଈଶ୍ୱର କହିବି ଯେ ମୋ ପ୍ରତ୍ୟେକ ନିଷ୍ଠା ହେଉଛନ୍ତି, ମୁଁ କିଛି ବୁଝିପାରୁନି ବାବୁ, ମୁଁ କିଛି ବୁଝିପାରୁନି। ନାଇଁ ତୁ କିଛି ବୁଝିପାରୁନୁ, ଛୋଟିଆ ଛୁଆଟା ପପୁ ଜାଣୁ ତୁ କିଛି ବୁଝିପାରୁନୁ। କ'ଣ କ'ଣ ଇଏ ତ ବୋପା ଛୁଆ ତ ଦେଖିନି ଆଗରେ ଦେଖେ ଭାଇଟା ତାକର କହି ଏତିକି ପଠେଇଦେଲା, କ'ଣ ମହାଭାରତ ଅଶୁଦ୍ଧି ହେଇଗଲା ଚୁପ୍ କର, ତାପରେ ଜଣଙ୍କର ମୁଁ ଅଶୁଦ୍ଧ ହେଇଗଲା ବୋଲି ଘରର ନିଜ ମଣିଷକୁ ପରମିତ ଘୃଣା କରିବା ଠିକ୍? ତମେ କହିଲ ମୋତେ କୁହ। ଏ ମା ଯଦି ତୁ ଦେଖିବୁ ଭୂତ ବୋଲି କି ହାଉଳି କାହିଁ ଚିଠିକି ପଳେଇବୁ, ଆଉ ତାହେଲେ ତୁ କହିଲୁ ଏଟାକୁ 40-45 ବର୍ଷ ହେଲାଣି ଇଏ ହାତକୁ ଦିଆ ତ ହେଉନି କାହିଁକି? ମାମୁଁ କ'ଣ ମାମୁଁ କ'ଣ ମାମୁଁ ବା ଇଏ ଯେଉଁ ଛୋଟ ୟାକୁ ଦେଖିଲା ଭୂତ ଆଇଲା କହିକି ଦୌଡ଼ିକିରି ପଳେଇଲା, ଏଇଟାକୁ କିଏ ବାହାର ମାରେ ତୁ ୟା ମୁହଁ ଦେଖିବୁ, ୟା ମୁହଁ ଦେଖିବୁ କି ଏଇଟା ଅଢ଼େଇକି ଆଣିଆ ତମ୍ପ କହିଲା କାଳିରେ ବନ ମାରି ତମ୍ପରେ ନୋଲା ଗଈ ଧୂଳି କହିଲା କଂସର ଘରଣୀ ବଦ୍ରା ମତି ରାଣୀ ସେ କରିଥିଲା ଧନ କରିବ ଭାଲା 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 ଦେଖା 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 ଦେଖାବେ ଏତେ ବ୍ୟଙ୍ଗ।